ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ଭିନ୍ନ ମୋଡ଼ ନୂଆ ମୋଡ଼ ସାମ୍ନାକୁ ଆସିଛି ଏବଂ ଅର୍ଗସ୍ ହାତରେ ଲାଗିଛି ଦସ୍ତାବିଜ। ଗୁରୁତର ସୌମ୍ୟଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଥିଲେ ଡାକ୍ତର, ଚିକିତ୍ସା କରିଥିଲେ ଜଣେ ଡାକ୍ତର ଆଉ ରେଫର କରାଇଲେ ଆଉ ଜଣେ ଡାକ୍ତର। ଏପରି ଘଟଣା ପଦାକୁ ଆସିବା ପରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ଘଟଣାରେ ପୂର୍ବରୁ ଡିଏଫ୍ଓ ତାଙ୍କର ପତ୍ନୀ ବିବାଦକୁ ଆସିଥିବା ବେଳେ ଡିଏଫ୍ଓଙ୍କ ଘରେ ହୋଇଥିବା ଭୋଜି ଏବେ ଚର୍ଚ୍ଚାକୁ ଆସିଛି। କ'ଣ ପାଇଁ ହୋଇଥିଲା ଭୋଜିର ଆୟୋଜନ, ଭୋଜି ଆୟୋଜନ ପଛରେ କିଏ ସେ ମୁଖ୍ୟ କାର୍ପଟଦାର, ତାକୁ ନେଇ ଉଠିଛି ପ୍ରଶ୍ନ। ତ ଏଠି ଦୁଇ ଦୁଇଟି ନୂଆ ଟ୍ୱିଷ୍ଟ ଏଠି ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ରେଫର କରାଯାଇଥିଲା, ସ୍ଥାନାନ୍ତର କରାଯାଇଥିଲା। ତେବେ ଜଣେ ଡାକ୍ତର ଯିଏ ଚିକିତ୍ସା କରୁଥିଲେ ସିଏ ରେଫର କରିନଥିଲେ, ରେଫର କରିଥିଲେ ଆଉ ଜଣେ ଡାକ୍ତର, ଚିକିତ୍ସା କରିଥିଲେ ଆଉ ଜଣେ ଡାକ୍ତର। ୟା ପଛରେ କ'ଣ କାରଣ ଥାଇପାରେ ଯେ ଜଣେ ଚିକିତ୍ସା କରୁଛନ୍ତି ଜଣେ ରେଫର କରୁଛନ୍ତି, ୟା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ସେପଟେ ତାଙ୍କ ପତ୍ନୀ ଏବଂ ଡିଏଫ୍ଓ ଯିଏ ରହିଛନ୍ତି ସୌମ୍ୟଙ୍କ ପତ୍ନୀ ଆଉ ଡିଏଫ୍ଓଙ୍କ ଭୂମିକା ସନ୍ଦେହ ଘରକୁ ଆସିବା ପରେ ତାଙ୍କୁ ପଚରାଉଚରା କରାଯାଉଛି ପୁଲିସ ପକ୍ଷରୁ। ଏବଂ ଯାହା ଖବର ଅଛି ଯେ ଏକ ଭୋଜିର ଆୟୋଜନ କରାଯାଇଥିଲା ଡିଏଫ୍ଓଙ୍କ ଘରେ, ଏବଂ ଏ ଭୋଜିର ଆୟୋଜନ ପଛରେ କ'ଣ କାରଣ ଥିଲା, କିଏ ଏ ଆୟୋଜନ କରିଥିଲା, କିଏ ସେ ମୁଖ୍ୟ କାର୍ପଟଦାର, ଏ ସବୁ ଘଟଣା ବର୍ତ୍ତମାନ ସନ୍ଦେହ ଘରକୁ ଆସିଛି, ଏକୁ ନେଇକି ପ୍ରଶ୍ନ ଉଠିଛି। ପୂର୍ବରୁ ମଧ୍ୟ ଡିଏଫ୍ଓ ଏବଂ ସୌମ୍ୟଙ୍କ ପତ୍ନୀ ବିବାଦ ଘେରରେ ରହିଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ପୁଲିସ ପଚରା ଉଚରା ମଧ୍ୟ କରୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ଏ ଯେଉଁ ଡାକ୍ତର ରେଫର କରିବା ବ୍ରହ୍ମପୁରକୁ, ତାକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ଚିକିତ୍ସା କରିଥିଲେ ଜଣେ ସିଏ କାହିଁକି ରେଫର କଲେନି, ଆଉ ଜଣେ ଡାକ୍ତର କାହିଁକି ରେଫର କଲେ, ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାହି, ଦୁଇ ଦୁଇଟି ଏକ୍ସକ୍ଲୁସିଭ ଦସ୍ତାବିଜ ଆମ ହାତରେ ଲାଗିଛି, ଯେଉଁଥିରେ ଇଣ୍ଡୋରରେ ଯେତେବେଳେ ସୌମ୍ୟ ମହାପାତ୍ର ଯେତେବେଳେ ଏଣ୍ଟ୍ରି କରିଛନ୍ତି ସେତେବେଳେ କୌଶିକ ପାତ୍ର ନାମକ ଜଣେ ଡାକ୍ତର ଚିକିତ୍ସା କରିଛନ୍ତି, ଏବଂ ଦୁଃଖର କଥା ହେଉଛି ଯେତେବେଳେ ରେଫର କରାଯାଇଛି କୌଶିକ ପାତ୍ରଙ୍କ ଜାଗାରେ ପାତ୍ର କାଟି କିଏ ବେହେରା ଲେଖାହେଇଛି, ଏ ହେଉଛି ସ୍ପଷ୍ଟ ଚିତ୍ର। ଏବଂ ନିଜେ ଆପଣ ଭାବନ୍ତୁ ଯେ ଯେଉଁଠି ପୁରା ସ୍ପଷ୍ଟ ଭାବରେ ଗଜପତି ମୁଖ୍ୟ ଚିକିତ୍ସାଳୟରେ ଆମେ ଉପସ୍ଥିତ ଅଛୁ, ଯେଉଁଠି ସେଠି ପୁରା ଏଇ ଦସ୍ତାବିଜ ଆମେ ସ୍କ୍ରିନ୍ରେ ଆପଣଙ୍କ ଦର୍ଶକମାନଙ୍କୁ ଦେଖାଉଛୁ, ଏଥିରେ ପୁରା ସ୍ପଷ୍ଟ ଭାବରେ ଲେଖାହେଇଛି ଯେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ପୁରା 99% ଶରୀର ଜଳିଯାଇଛି, ଅର୍ଥାତ୍ ଯେତେବେଳେ MKCGକୁ ଟ୍ରାନ୍ସଫର୍ କରାଯାଇଛି। ଏବଂ ଡାକ୍ତରଙ୍କ କଥା ଛାଡ଼ନ୍ତୁ, ଯଦି ଆ ଭିତରେ କିଛି ଷଡ଼ଯନ୍ତ୍ର ନଥାଏ ତାକୁ ଆମକୁ ପାସରି ଦେଇ ଆଉ ଗୋଟେ କଥାକୁ ଧ୍ୟାନ ଦେବାକୁ ପଡ଼ିବ, ଯଦି MKCG ବ୍ରହ୍ମପୁରକୁ ତାଙ୍କୁ ସ୍ଥାନାନ୍ତରିତ କରାଗଲା, ଆପଣ ଥରେ ଚିନ୍ତା କରନ୍ତୁ ଯେ 99% ଶରୀର ଜଳିଯାଇଥିବା ଜଣେ ବ୍ୟକ୍ତିଙ୍କୁ MKCGରେ ହଠାତ୍ ଚିକିତ୍ସା ନ କରି ଆବଶ୍ୟକ କ'ଣ ଥିଲା ଶହ ଶହ କିଲୋମିଟର କଟକ SCB ମେଡ଼ିକାଲକୁ ନେବା ପାଇଁ, ଏବଂ ତାଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଏବଂ ଡିଏଫ୍ଓ ଏବଂ ତାଙ୍କ ସହିତ SCFଙ୍କ କିଛି କର୍ମଚାରୀ ଉପସ୍ଥିତ ଥିଲେ ଯେତେବେଳେ ତାଙ୍କୁ ରେଫର କରାଗଲା। ଏବଂ ସାଧାରଣ ଲୋକଙ୍କୁ ମଧ୍ୟ କହୁଛନ୍ତି ଯେ କ୍ୱାର୍ଟର ଆଗରେ ଧର୍ମପତ୍ନୀ ଲୁଗା ଚେଞ୍ଜ କରିବା ପାଇଁ, ଅର୍ଥାତ୍ ଡ୍ରେସ୍ ଚେଞ୍ଜ କରିବା ପାଇଁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ସମୟ ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ମୁଖ୍ୟ ରାସ୍ତା ଉପରେ ଛିଡ଼ା କରାଇ ଦିଆଯାଇଥିଲେ। ଏବଂ ଏଇଠୁ ଚିନ୍ତା କରନ୍ତୁ ଯେ କିଭଳି ଭାବରେ ତାଙ୍କୁ ଯୋଜନା ଭାବରେ ଯେଉଁ ହତ୍ୟା କରାଯାଇଥିବା କଥା ଆସୁଛି ତା କେତେ ସନ୍ଦେହ ଘନୀଭୂତ ହେଉଛି, ଏବଂ ଜଣେ 99% ଜଳିଯାଇଥିବା ଜଣେ ଗୁରୁତର ରୋଗୀ ନିଶ୍ଚିତ ରୂପେ ସନ୍ଦେହ ଘରକୁ ଆସୁଛି। ଏଠି ପୁରା ହସ୍ପିଟାଲର ଭୂମିକା ଏଠି ସନ୍ଦେହ ଘରକୁ ଆସୁଛି, ଡାକ୍ତରଙ୍କ ଭୂମିକା ଏଠି ସନ୍ଦେହ ଘରକୁ ଆସୁଛି ଯେ ସୌମ୍ୟରଞ୍ଜନକୁ ଇଏ ଜାଣିଶୁଣି ମାରିବା ପାଇଁ ଚକ୍ରାନ୍ତ ହୋଇନଥିଲା କି? ମୁଁ ଆସିବି ସନ୍ତୋଷଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ CDMO ଯିଏ ରହିଛନ୍ତି ସେ କିଭଳି ଭାବରେ ଧମକ ଦେଉଛନ୍ତି, ସେ କିଭଳି ଭାବରେ ଯୁକ୍ତିତର୍କ କରୁଛନ୍ତି ଆମ ପ୍ରତିନିଧିଙ୍କ ସହିତ, ଆସନ୍ତୁ ଶୁଣି ନେବା। କଣ କାରଣ ହେଲେ କାହିଁକି କହୁଛନ୍ତି କଣ ଦରକାର ଅନ୍ୟ ସେରି କାହିଁ କରୁଛନ୍ତି
ଆଉ ଥରେ ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛୁ, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କିଭଳି ଭାବରେ ବ୍ୟବହାର କରୁଛନ୍ତି ସେ ମେଡିକାଲ ଅଫିସର। ସନ୍ତୋଷ, ସେଇ ଯୋଉ ଭିଜୁଆଲ ଆମେ ଯୋଉ କଥା ଦେଖାଉଛୁ ଏବଂ ଡାକ୍ତର ଯେଉଁଭଳି ଭାବରେ ଯୁକ୍ତିତର୍କ କରୁଛନ୍ତି, କାହିଁକି ତାଙ୍କୁ ଅସୁବିଧା ହେଲା, କାହିଁକି ସେ ଏଭଳି ବ୍ୟବହାର କଲେ, ତ ଇଏ ଆପଣ ଦେଖୁଛନ୍ତି ଯେ ଡାକ୍ତରଙ୍କୁ ଆପତ୍ତି। କାରଣ ଯେତେବେଳେ ହସ୍ପିଟାଲର ଭୂମିକା ସନ୍ଦେହ ଘରକୁ ଆସିଛି, ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଏଠି ପୁରା ସୌମ୍ୟରଞ୍ଜନ ମହାପାତ୍ର ତାଙ୍କର ମୃତ୍ୟୁ ଘଟଣା ଯେତେବେଳେ ପୁରା ସନ୍ଦେହ ଘରେ ରହିଛି ଏବଂ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏ ଘଟଣାର ସତ କ'ଣ ଜାଣିବା ପାଇଁ ଅର୍ଗସ ନ୍ୟୁଜ୍ ଯେତେବେଳେ ପ୍ରୟାସ ଆରମ୍ଭ କରିଛି, କାରଣ ଏଠି ଡାକ୍ତରଖାନାର ଭୂମିକା, ଡାକ୍ତରଙ୍କ ଭୂମିକା, ଡିଏଫ୍ଓଙ୍କ ଭୂମିକା ଏବଂ ତାଙ୍କ ଧର୍ମପତ୍ନୀଙ୍କ ଭୂମିକା ଏଠି ସନ୍ଦେହ ଘରକୁ ଆସିଛି, ତ ଡାକ୍ତରଖାନାରୁ ହିଁ ଆମକୁ ଏ ଏକ୍ସକ୍ଲୁସିଭ୍ ଦସ୍ତାବିଜ ମିଳିଛି ଯେଉଁ ଆଧାରରେ ଏକଥା ସନ୍ଦେହ କରାଯାଉଛି ଯେ ସୌମ୍ୟରଞ୍ଜନଙ୍କୁ ଜାଣି ଶୁଣିକି ତାଙ୍କୁ ମାରିବା ପାଇଁ ଚକ୍ରାନ୍ତ କରାଯାଇଥିଲା ଏବଂ ଏ କଥାର ସତ ଜାଣିବା ପାଇଁ ଯେତେବେଳେ ଡାକ୍ତରଖାନାକୁ ଯିବା ହୋଇଛି ସେତେବେଳେ ଡାକ୍ତର ଜଣକ ଉତ୍କ୍ଷିପ୍ତ ହେଉଛନ୍ତି, ଆପତ୍ତି ଉଠାଉଛନ୍ତି କାରଣ ଏବଂ ବାହାନା କରୁଛନ୍ତି ଯେ ରୋଗୀମାନଙ୍କୁ ଡିଷ୍ଟର୍ବ ହେବେ। କିନ୍ତୁ ଆମେ ଜାଣିଛୁ, ଆମେ ଦାୟିତ୍ୱବାନ ଗଣମାଧ୍ୟମ ଏବଂ ଆମ ପ୍ରତିନିଧି ମଧ୍ୟ ଦାୟିତ୍ୱବାନ ଭାବରେ କାର୍ଯ୍ୟ ନିର୍ବାହ କରନ୍ତି, କୌଣସି ପ୍ରକାର ଡାକ୍ତରଖାନାର ରୋଗୀ ସେବାରେ କୌଣସି ପ୍ରକାର ବାଧା ଉପୁଜାଇବା ନା ଆମର ଉଦ୍ଦେଶ୍ୟ ଥିଲା ନା ଆମେ ବାଧା ଉପୁଜାଇବା ପାଇଁ ଉଦ୍ୟମ କରିଥିଲୁ। କିନ୍ତୁ ଡାକ୍ତର ଜଣକ ଉତ୍କ୍ଷିପ୍ତ ହେଲେ, ସନ୍ତୋଷ ଜେନା ଆମ ପ୍ରତିନିଧି ଅଛନ୍ତି, ସନ୍ତୋଷ ଡାକ୍ତର ଜଣକ ଏଭଳି ଉତ୍କ୍ଷିପ୍ତ ହେବା ପଛରେ କ'ଣ କାରଣ ଥିଲା, କାହିଁକି ତାଙ୍କୁ ଅସୁବିଧା ଲାଗିଲା? ଦେଖନ୍ତୁ, କଥା ହେଉଛି ଯେ କୌଶିକ ପାତ୍ର ନାମକ ଜଣେ ବ୍ୟକ୍ତି ଯିଏ ଡାକ୍ତର ଅଛନ୍ତି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସିଏ ସୌମ୍ୟରଞ୍ଜନ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଚିକିତ୍ସା କରିଥିଲେ। କିନ୍ତୁ ଡକ୍ୟୁମେଣ୍ଟରେ କିଛି ଭିନ୍ନ କଥା ଅଛି ଏବଂ ଯେତେବେଳେ ଆଉଟଡୋରରେ ସେ ଏଣ୍ଟ୍ରି କରିଛନ୍ତି, ଆପଣ ଜାଣିଛନ୍ତି ଯେ ସେ କେଉଁ ଡାକ୍ତରକୁ ଦେଖେଇବେ ସେତେବେଳେ ତାଙ୍କ ନାଁ ଲେଖାହେଇଛି। କିନ୍ତୁ ଅତି ଚାଲାକିର ସହିତ ଯେତେବେଳେ କାଜୁଆଲିଟି ରେକର୍ଡ଼ ତା ସହିତ ଯେଉଁ ଟିକେଟ୍ କଟାହେଇଛି ସେଥିରେ ନାଁ କାଟି ଦିଆଯାଇ ଲେଖାଯାଇଛି ପାତ୍ରଙ୍କ ଜାଗାରେ ବେହେରା ଲେଖାହେଇଛି, ଅର୍ଥାତ୍ କୌଶିକ ପାତ୍ର ହେଉଛନ୍ତି ଚିକିତ୍ସା କରିଥିବା ବ୍ୟକ୍ତି ଏବଂ ନାଁ କାଟି ଦିଆଯାଇ କେ ପାତ୍ର ଜାଗାରେ କେ ବେହେରା ଲେଖାହେଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ କେ ବେହେରା ନାମକ ଜଣେ ଡକ୍ଟର ସେ ଏବେ ଛୁଟିରେ ଅଛନ୍ତି। ଯେତେବେଳେ କେ ସି ପାତ୍ର ଚେଷ୍ଟା କରୁଥିଲେ ପ୍ରତିକ୍ରିୟା ଦେବା ପାଇଁ, ଅର୍ଥାତ୍ ସେ ପ୍ରତିକ୍ରିୟା ମଧ୍ୟ ଦେଇପାରିଥାନ୍ତେ, କିନ୍ତୁ ସମସ୍ୟା ଉପୁଜିଲା ଏଇଠି ଯେ କାଳେ ତାଙ୍କ ପାଟିରୁ ସତ ବାହାରିଯିବ, କାଳେ ଏ କଥା ସାମ୍ନାକୁ ପଳାଇ ଆସିବ। ଏବଂ ଆଉ କିଛି ସମୟ ପରେ ଗୋଟିଏ ଫୋନ୍ କଲ୍ ମଧ୍ୟ ଆମେ ଶୁଣେଇବୁ ସିଡିଏମ୍ଙ୍କର, ଇଏ ହେଉଥିଲେ ଇଏ ଯେ ଯୁକ୍ତିତର୍କ କରୁଥିଲେ ଏଡିଏମ୍ ଏବଂ ସିଡିଏମ୍ କୌଣସି ପ୍ରକାର ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି, ଏଇଥିପାଇଁ ଯେ କାଳେ ପ୍ରତିକ୍ରିୟା ଦେଲେ କୌଣସି ପ୍ରକାର ଭିନ୍ନତା ଆସିବ ଏବଂ କୌଣସି କଥା ସାମ୍ନାକୁ ଆସିଯିବ, ଏଇଥିପାଇଁ ସେ ପ୍ରତିକ୍ରିୟା ଦେଉନାହାନ୍ତି। ଏବଂ କୌଶିକ ପାତ୍ର ନାମକ ଯେଉଁ ଡାକ୍ତର ବର୍ତ୍ତମାନ ଅଛନ୍ତି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିସାରିଥିଲୁ ଏବଂ ସେ ପୁରା କ୍ୟାମେରା
ପତ୍ନୀ ପଛରେ ସ୍ୱୀକାର କରିସାରିଥିଲେ ଯେ ସିଏ ହିଁ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଚିକିତ୍ସା କରିଛନ୍ତି ଏବଂ ସେ ମଧ୍ୟ ପ୍ରତିକ୍ରିୟା ଦେଇଥାନ୍ତେ ଏବଂ ଏମ୍କେସିଜିକୁ ରେଫର କଲେ କି କିଭଳି ଭାବରେ ତାଙ୍କର ସେତେବେଳର ସ୍ୱାସ୍ଥ୍ୟାବସ୍ଥା ଥିଲା ସେ ପ୍ରତିକ୍ରିୟା ଦେଇଥାନ୍ତେ, କିନ୍ତୁ ପ୍ରତିକ୍ରିୟା ଦେବା ସମୟରେ ବାଧକ ସାଜିଥିଲେ ଏଡିଏମ୍ ଏବଂ ଯେଉଁଠି କାହିଁକି ଫଟୋ ଉଠାଉଛ, ପ୍ରତିକ୍ରିୟା କ'ଣ ଦରକାର ଅଛି ଏବଂ ସେ ଡାକ୍ତର କିଛି ଜାଣିନାହାନ୍ତି ଏବଂ ଚିକିତ୍ସା କିଏ ବେହେରା ନାମକ ଜଣେ ଡାକ୍ତର କରିଛନ୍ତି, ଏବେ ସେ ଛୁଟିରେ ଅଛନ୍ତି ବୋଲି କହିଥିଲେ ଶକ୍ତି ସାହି। ଅର୍ଥାତ୍ ସତ ପଦାକୁ କାଳେ ଆସିଯିବ, ସେଥିପାଇଁ ପୁରା ଡାକ୍ତରଖାନା ପ୍ରଶାସନ ଏଥିପାଇଁ ଲାଗିଛି ଏବଂ ସତ ବାହାରିବା ପାଇଁ ଯେତେବେଳେ ଆମେ ଉଦ୍ୟମ କରୁଛୁ ସେଠି ବାଧକ ସୃଷ୍ଟି କରୁଛନ୍ତି। ଏ କଥା ଯିଏ ରହିଛନ୍ତି କୌଶିକ ପାତ୍ର ଡାକ୍ତର ଚିକିତ୍ସା କରାଇଥିଲେ ସିଏ ଏ କଥାକୁ ସ୍ୱୀକାର କରିଛନ୍ତି ଅଫ୍ ଦି କ୍ୟାମେରା। ସନ୍ତୋଷ, ନିଶ୍ଚିତ ଭାବେ କୌଶିକ ପାତ୍ର ନାମକ ଜଣେ ଯେଉଁ ଡାକ୍ତର ଅଛନ୍ତି ସେ ମଧ୍ୟ ଏବେ ଅଛନ୍ତି ଏଠାରେ ଏବଂ ସେ ମଧ୍ୟ କିଛି ସମୟ ପରେ ପ୍ରତିକ୍ରିୟା ରଖିଥାନ୍ତେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ପ୍ରତିକ୍ରିୟା ରଖିବା ପୂର୍ବରୁ ଘଟଣାସ୍ଥଳରେ CDM ଏବଂ ADM ପହଞ୍ଚିଥିଲେ ଏବଂ କାହିଁକି ଫଟୋ ଉତ୍ତୋଳନ କରୁଛ, ଆବଶ୍ୟକତା କ'ଣ ଅଛି ଏବଂ ଏଭଳି କିଛି ପ୍ରଶ୍ନ ପଚାରିବା ସହିତ କ୍ୟାମେରାକୁ ବନ୍ଦ କରିବା ପାଇଁ କହିଥିଲେ ଏବଂ ଯେତେବେଳେ ଡକ୍ୟୁମେଣ୍ଟ ହାତରେ ଲାଗିଲା ଯେ ଇଣ୍ଡୋରରେ କେ ପାତ୍ର ନିଜେ ଅର୍ଥାତ୍ କୌଶିକ ପାତ୍ର ମଧ୍ୟ ନିଜେ ତାଙ୍କ ନାଁ ମଧ୍ୟ ଅଛି, ତାର ଫଟୋ ମଧ୍ୟ ଆମେ ଦେଖାଉଛୁ ଏବଂ କିଭଳି ଭାବରେ ଦସ୍ତାବିଜରେ ମଧ୍ୟ ପୁରା ଅର୍ଥାତ୍ ଇଣ୍ଡୋର ଡକ୍ୟୁମେଣ୍ଟରେ ମଧ୍ୟ କେ ପାତ୍ର ନାମକ ଡାକ୍ତର ମଧ୍ୟ ଆସାଇ ନେଇଛନ୍ତି ସୌମ୍ୟରଞ୍ଜନ ମହାପାତ୍ରଙ୍କ ଚିକିତ୍ସା ବାବଦକୁ, କିନ୍ତୁ ରେଫର ଯେତେବେଳେ କରାଯାଇଛି ଅର୍ଥାତ୍ ରେଫରାଲରେ କାଜୁଆଲିଟିରେ ଯେଉଁ ଖାତା ଅଛି ଅର୍ଥାତ୍ ଯେଉଁ ରେଜିଷ୍ଟର ଅଛି ସେଠି କେ ପାତ୍ର ଜାଗାରେ ପାତ୍ର ପେନ୍ରେ କାଟି ଦିଆଯାଇ ପିକୁ ବି କରି ବେହେରା ପୁରା ଲେଖି ଦିଆଯାଇଛି ଏବଂ ଯେଉଁଟା ଆଶ୍ଚର୍ଯ୍ୟ କଥା ହେଉଛି ଯେ ପୁରା ଲେଖା ହେଇଛି ସ୍ପଷ୍ଟ ଭାବରେ ଯେ 99% ଶରୀର ଜଳିଯାଇଥିବା ବେଳେ ତାଙ୍କୁ MKCG ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ଦୁଃଖର କଥା ଆଶ୍ଚର୍ଯ୍ୟର କଥା ଯେଉଁଠି MKCG ଅତି ନିକଟତର ହେବ ଅର୍ଥାତ୍ ଗଜପତିରୁ MKCG ମେଡ଼ିକାଲ ବ୍ରହ୍ମପୁରକୁ କିଛି ସମୟ ଲାଗିବ ଏବଂ 99% ଜଳିଯାଇଥିବା ବ୍ୟକ୍ତି କିଭଳି ଭାବରେ ଜୀବନ ମରଣ ସହ ସଂଘର୍ଷ କରୁଥିବ ଏବଂ ସେ କେତେ ଗୁରୁତର ଥିବ ଏକଥା ସମସ୍ତେ ଜାଣିପାରୁଥିବେ, କିନ୍ତୁ ସେପରି ସ୍ଥିତିରେ DFO ଏବଂ ତାଙ୍କ ପତ୍ନୀଙ୍କ ସହିତ ଯେଉଁ କର୍ମଚାରୀ ଥିଲେ ସେମାନେ କାହିଁକି କଟକ ନେଇକି ଗଲେ, କାହିଁକି SCB ନେଇକି ଗଲେ ବ୍ରହ୍ମପୁରରେ ପ୍ରକୃତରେ ଡାକ୍ତର ରେଫର ନ କରିବା ପୂର୍ବରୁ, କାହିଁକିନା ଯଦି ସେମାନେ ସରକାରୀ ହସ୍ପିଟାଲ ଗଲେ ଆପଣ ଜାଣିଛନ୍ତି ଯେ ଯଦି ସେତିକି ଆନ୍ତରିକତା ଥାଆନ୍ତା ଅନେକ ଘରୋଇ ହସ୍ପିଟାଲ ମଧ୍ୟ ଅଛି ଭୁବନେଶ୍ୱରରେ ସେଠି ମଧ୍ୟ ଯାଇପାରିଥାନ୍ତେ, କିନ୍ତୁ ହଠାତ୍ କଟକ ଗଳେ ପଳେଇଗଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଡାକ୍ତର ମଧ୍ୟ କହିଛନ୍ତି ଯେ ବର୍ନ କେୟାର ବାବଦକୁ ବ୍ରହ୍ମପୁର MKCGରେ CDM ମଧ୍ୟ ନିଜେ କହିଛନ୍ତି ଯେ ଗଜପତିଠୁ ବ୍ରହ୍ମପୁରରେ ବର୍ନ କେୟାରର ଅଧିକ ଭଲ ଟ୍ରିଟମେଣ୍ଟ କରିହେବ, ଯେଉଁଥିପାଇଁ କି ଆମେ ନିକଟସ୍ଥ ବ୍ରହ୍ମପୁର MKCGକୁ ସ୍ଥାନାନ୍ତରିତ କଲୁ, କିନ୍ତୁ କାହିଁକି ସେମାନେ ବ୍ରହ୍ମପୁର ନେଇ ସିଧାସଳଖ କଟକ SCB ଗଲେ ଏକଥା କୌଣସି ପ୍ରକାର ଆମକୁ ଜଣାନାହିଁ। ଏବଂ ଯେଉଁ କଥା କୌଶିକ ପାତ୍ର ଜଣାଇଦେବାକୁ ଚାହୁଁଛନ୍ତି ଅର୍ଥାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା, ପ୍ରକୃତରେ ରେଫର କରିବାକୁ କେହି କହିଲେ କି ନାହିଁ, ଏଠି ତାଙ୍କର ଟ୍ରିଟମେଣ୍ଟ କରାଯାଇପାରିଥାନ୍ତା କି ନାହିଁ, ଏଭଳି କିଛି ପ୍ରତିକ୍ରିୟା ସେ ଦେବା ପୂର୍ବରୁ ଯେଉଁଥିରେ ବାଧକ ADM ଏବଂ CDM ସାଜିଲେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରୁନାହାନ୍ତି ଏବଂ ଏ ପ୍ରଶ୍ନର ମଧ୍ୟ ଉତ୍ତର ଦେଉନାହାନ୍ତି ଯେଉଁଠି ପାତ୍ର କୌଶିକ ପାତ୍ରଙ୍କୁ କାଟି କିଏ ବେହେରା ଲେଖା ହେଇଛି ଏବଂ ସେ କେ ବେହେରା ନାମକ ଜଣେ ଡାକ୍ତର 12 ତାରିଖ ଅର୍ଥାତ୍ 12 ତାରିଖ ଘଟଣା ଘଟିବାରୁ ତା'ର 2-3 ଦିନ ପରେ ଏପର୍ଯ୍ୟନ୍ତ ଛୁଟିରେ ଅଛନ୍ତି, ଡାକ୍ତରଖାନାରେ ଯୋଗ ଦେଇନାହାନ୍ତି, ପ୍ରକୃତରେ ୟା ଭିତରେ କ'ଣ ରହସ୍ୟ ଅଛି, ଏସବୁ କଥା ଜାଣିଶୁଣି ହେଉଛି କି ଏବଂ ଯେଉଁ ଭୋଜି ହେଉଥିଲା ସେ ଭୋଜିରେ ନିଜେ ମଧ୍ୟ ଅନେକ ଖ୍ୟାତିନାମା ବ୍ୟକ୍ତି ମଧ୍ୟ ଜିଲ୍ଲାର ସାମିଲ ଥିବା କଥା ମଧ୍ୟ କୁହାଯାଉଛି, ଏମିତିକି DFOଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଯାଇଥିବା କଥା ମଧ୍ୟ କୁହାଯାଉଛି ଏବଂ ଜିଲ୍ଲାପାଳ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଭୋଜି କେବେ ହେଇଥିଲା, ଘଟଣା ପୂର୍ବରୁ ହୋଇଥିଲା ନା ଘଟଣା ପରେ ହୋଇଥିଲା ଏବଂ ଭୋଜିରେ କୋଉ କୋଉ ମାନେ ସାମିଲ ହୋଇଥିଲେ? ଦେଖନ୍ତୁ, ଭୋଜି ଘଟଣା ଘଟିବା ପୂର୍ବରୁ ହୋଇଥିଲା ଏବଂ ବିଶେଷ କରିକି ଭୋଜିରେ ଅନେକ ଜଣ ଜିଲ୍ଲାପାଳ DFOଙ୍କ ସମେତ ଅନେକ ନାମୀଦାମୀ ବ୍ୟକ୍ତି ସାମିଲ ହୋଇଥିଲେ ଏବଂ ଏହା ସହିତ ଯେତେବେଳେ ତାଙ୍କ ସୌମ୍ୟରଞ୍ଜନଙ୍କର ଡାଇରୀ ମିଳିଛି ଏବଂ ସେ 15 ତାରିଖ ହିଁ ଶେଷ ତାରିଖ ଦେଇଥିଲେ ଏବଂ ତା ପୂର୍ବରୁ ଏଭଳି ଘଟଣା ବର୍ତ୍ତମାନ ଅନେକ ରହସ୍ୟ ଭିତରକୁ ଠେଲି ଦେଉ ସମସ୍ତଙ୍କୁ ଠେଲି ଦେଉଛି, ୟା ଭିତରେ ଏକଥା ମଧ୍ୟ ପ୍ରଶ୍ନ ଆସୁଛି ଯଦି ଜିଲ୍ଲାପାଳଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ତାହେଲେ ଜିଲ୍ଲାପାଳ ସାଧାରଣ ଲୋକଙ୍କ ଆଗରେ ଦୋଷୀ ନ ହେବା ପାଇଁ ସମସ୍ତଙ୍କ ସାମ୍ନାରେ ପ୍ରତିକ୍ରିୟା ରଖନ୍ତୁ ଏବଂ ସେମାନେ ସ୍ପଷ୍ଟତା ମଧ୍ୟ ସାମ୍ନାକୁ ଆଣନ୍ତୁ ଏବଂ ଆଜି ପର୍ଯ୍ୟନ୍ତ DFO ତାଙ୍କ କ୍ୱାର୍ଟରରେ ନଥିବା
ଏବଂ ବିଳମ୍ବିତ ରାତିରେ ଆସି ସକାଳୁ ସକାଳୁ ପଳାଯାଉଥିବା କଥା ମଧ୍ୟ ଲୋକମାନେ କହିଛନ୍ତି। ଏମିତିକି ସ୍ଥାନୀୟ ଅଞ୍ଚଳରେ ଥିବା ସିସି ଟିଭି ଦୀର୍ଘ ଦିନ ଧରି ଅଚଳ ହୋଇଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ବାହାରେ ଦିଆଯାଉଛି। ହୁଏତ ୟା ଭିତରେ ଅନେକ ରହସ୍ୟ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ଥାନାର ଯିଏ ଇଏ କେସ୍ର ଆୟୋ ଅଛନ୍ତି, ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ନିଜେ ଆଇଆଇସି, ସିଏ ଏପର୍ଯ୍ୟନ୍ତ ଡିଏଫ୍ଓ ନା ଜିଲ୍ଲାପାଳଙ୍କୁ ତଦନ୍ତ ଭିତରେ ସାମିଲ କରିଛନ୍ତି ନା ତାଙ୍କଠୁ କୌଣସି ପ୍ରକାର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏବେ ଯାହା ପୋଲିସ ସୂତ୍ରରୁ ସୂଚନା ମିଳୁଛି, ବର୍ତ୍ତମାନ ସମସ୍ତେ ଯେ ସୌମ୍ୟରଞ୍ଜନଙ୍କର ଧର୍ମପତ୍ନୀଙ୍କ ଘରକୁ ଯାଉଛନ୍ତି, ଯେ ସେଠୁ କିଛି କାଳେ ପ୍ରତିକ୍ରିୟା ମିଳିପାରିବ ଏବଂ ତଦନ୍ତ ହେଇପା ଆଗକୁ ବଢ଼ିବ, ଯେ ପ୍ରକୃତରେ ଏଇ ଯେଉଁ ପରକ୍ରିୟା ପ୍ରୀତି ଏବଂ ହତ୍ୟା ଯୋଜନା ଏବଂ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ପୂର୍ବରୁ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଲଗାତାର ଡିଏଫ୍ଓ ତାଙ୍କୁ ନାଇଟ୍ ଡ୍ୟୁଟିରେ ପକାଉଥିଲେ, ଏମିତି ଅନେକ ସସ୍ପେନ୍ସ ବର୍ତ୍ତମାନ ସମୟରେ ସାମିଲ ହୋଇଛି। ଏବଂ ପୁରା ଡିଏଫ୍ଓଙ୍କ କ୍ୱାର୍ଟରକୁ ଏବଂ ପୁରା ସେ ଏରିଆକୁ ବର୍ତ୍ତମାନ ତାଲା ପକାଇ ଦିଆଯାଇଛି, କୌଣସି ପ୍ରକାର କେହି ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ହୁଏତ ଏହି ସବୁ ଘଟଣା ଯଦି ସାମ୍ନାକୁ ଆସିବ, ନିହାତି ଭାବରେ ସମସ୍ତଙ୍କର ସହଯୋଗ ଦରକାର। ଅନେକ ଲୋକ ଏ ସମ୍ପର୍କରେ ମୁହଁ ଖୋଲିବାକୁ ଚାହୁଁଛନ୍ତି, କିନ୍ତୁ ଏକଛତ୍ରବାଦ ନୀତିରେ ଡିଏଫ୍ଓ ଜିଲ୍ଲାପାଳ ଏମିତି ବଡ଼ ବଡ଼ ଲୋକମାନେ ଏଥିରେ ସାମିଲ ଥିବାରୁ କୁହାଯାଉଛି ଏ ସବୁ ଘଟଣା ବର୍ତ୍ତମାନ ଲୁଚି ଯାଉଛି।